ପଡ଼ିଛି ଡ୍ରେନ୍। କେଉଁଠି ଡ୍ରେନ୍ ଅଛି ମଇଳା କଢ଼ା ହୋଇନି ତ ଆଉ କେଉଁଠି ଭଲ ଡ୍ରେନ୍ଟିଏ ନାହିଁ। କଟକ ଜିଲ୍ଲା ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ 18 ୱାର୍ଡକୁ ନେଇ ଗଠିତ। ବିଭିନ୍ନ ୱାର୍ଡରେ ଲାଗି ରହିଛି ଡ୍ରେନ୍ ସମସ୍ୟା। ମୁକୁଳା ଡ୍ରେନ୍ରେ ଛୋଟ ଶିଶୁଠାରୁ ଆରମ୍ଭ କରି ଗାଈ ଗୋରୁ ପର୍ଯ୍ୟନ୍ତ ପଡ଼ି ଆହତ ହେଉଥିବା ବେଳେ ମ୍ୟାଲେରିଆ ଡେଙ୍ଗୁ ଭଳି ଭୟ ମଧ୍ୟ ଲାଗି ରହିଛି। ଶୁଣନ୍ତୁ କ'ଣ କହୁଛନ୍ତି ୱାର୍ଡର ବାସିନ୍ଦା। ଆମର ଏନ୍ସି ଭିତରେ ଏଇ ଗୋଟିଏ ସ୍ଲାବରେ ମାନେ ଟିକେ ଡ୍ରେନ୍ ଉପରେ ସ୍ଲାବ ପଡ଼ିବ, ପିଲାମାନେ ଅସୁବିଧାରେ ପଡ଼ିଯାଉଛନ୍ତି ଡ୍ରେନ୍ରେ, ସେଥିରେ ପଙ୍କ କାଦୁଅ ହେଉଛନ୍ତି, ପଙ୍କ କାଦୁଅ ଟିକେ ଉଦ୍ଧାର ହେବ ଏତିକି ତ ଆପଣଙ୍କୁ କହୁଛୁ। ଆଉ କ'ଣ ପିଲା ଛୁଆ ପଡ଼ୁଛନ୍ତି ଏଥିରେ, ଡ୍ରେନ୍ରେ ପଡ଼ିଯିବାର ପରେ ଏଇ ଯେଉଁ ଛୋଟ ଛୁଆ ଏ ଦେଖୁଛନ୍ତି, ଏ ଛୋଟ ଛୁଆମାନେ ଏଇ ଡ୍ରେନ୍ରେ ପଡ଼ିଗଲେ, 2-3 ପଡ଼ିଲେଣି, ଆମେ ତାଙ୍କୁ ଉଦ୍ଧାର କରୁଛୁ। ଆମେ ଚାହୁଁଛୁ ସ୍ଲାବ ପଡ଼ିଗଲେ ଆଉ ଆମର ଅସୁବିଧା କିଛି ନାହିଁ। ଏଇଯାକ ଯେଉଁ ଡ୍ରେନ୍ କରୁଛନ୍ତି 2-3 ଯେଉଁ ସଫା କରୁନାହାନ୍ତି, ଛୁଆ ପଡ଼ୁଛନ୍ତି, ଖାଲି ନାଙ୍ଗୁଡ଼ିଆ ପୋକ ଘରେ ପଡ଼ୁଛନ୍ତି, ମଶା ତ ଦୁନିଆ ମଶା, ଆମେ ଘରେ ରାତିରେ ଶୋଇପାରୁନୁ, ଫ୍ୟାନ୍ ଶୀତ ଦିନେ ବି ଫ୍ୟାନ୍ ଲାଗୁଛି। ଆଉ କହୁଛୁ ଯେ ସେ କହୁଛନ୍ତି ଆମେ ଯେତିକି ଏଇଆ କହିଲୁ ଭଲରେ ପୋଛିକି କାଢ଼ ନା, ଆମେ ଯେତିକି କାଢ଼ିଛୁ ସେତିକି ଆଉ କଢ଼ା ହେବନି। ଆମର ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି ଆବର୍ଜନା ଗନ୍ଧବନ୍ଧରେ ରହିହେବନି, ଆଉ ଡେଙ୍ଗୁ ବହୁତ ମଶା ମାଛି ମାନେ ରାତି ହେଲେ ମାନେ ସନ୍ଧ୍ୟା ହେଲା ମାନେ ଆଉ ଏବେ ରୋଡ଼ରେ ବି ଠିଆ ହେଇହେବନି। ବିଭିନ୍ନ ପ୍ରକାର ସ୍ଲାବ ନାହିଁ, ଡ୍ରେନ୍ ଉପରେ ସ୍ଲାବ ନାହିଁ, ଲୋକ ରୋଗରେ ଛୁଆ ପଡ଼ିଯାଉଛନ୍ତି, ଛୋଟ ଛୋଟ ଛୁଆ ପଡ଼ିଯାଉଛନ୍ତି। ଡ୍ରେନ୍ ଉପରେ ସ୍ଲାବ ସଫାସୁଫି ଟିକେ ଆଉ ମଶାର ପାଦୁର୍ଭାବ ବହୁତ ହେଇଗଲାଣି, ତା'ର ସୁବ୍ୟବସ୍ଥା କରାଯାଉ। ପରିମଳ ଦିଗରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଠଗଡ଼ ବିଜ୍ଞାପିତ ଅଞ୍ଚଳରେ ତାହା ସଠିକ କାର୍ଯ୍ୟ ହେଉନଥିବା ଜଣାପଡ଼ିଛି। ସରକାରୀ ତଥ୍ୟ ଅନୁସାରେ ଏହି ବିଜ୍ଞାପିତ ଅଞ୍ଚଳରେ ସଫେଇ କାମରେ 2 ଟ୍ରାକ୍ଟର, 4 ବ୍ୟାଟେରୀ ଗାଡ଼ି, 5 ଟ୍ରାଏଲ୍ ସାଇକେଲ ନିୟୋଜିତ ରହିଥିବା ବେଳେ 54 କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି, କିନ୍ତୁ ନିର୍ବାହୀ ଅଧିକାରୀ ପ୍ରାୟ ସମୟରେ ଆସୁନାହାନ୍ତି। ଖାଲି ସାଧାରଣ ଲୋକ ନୁହନ୍ତି, ଏଣେଇ କାଉନସିଲର ମଧ୍ୟ ସ୍ୱର ଉଠାଇଛନ୍ତି। ଅନ୍ୟପଟେ ନିର୍ବାଚିତ ଅଧ୍ୟକ୍ଷ କହିଛନ୍ତି ସଫେଇ ଏବଂ ଡ୍ରେଞ୍ଜ କାମ ଚାଲିଛି, ଲୋକଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇଛି। ନିଶ୍ଚୟ ରୂପରେ ଆଠଗଡ଼ ଜନତା ଏହାର କଷ୍ଟ ଭୋଗୁଛନ୍ତି, ଯେହେତୁ ମନମୁଖୀ କରୁଛନ୍ତି ଏ ଯେଉଁ ପ୍ରାଇଭେଟ ସଂସ୍ଥାକୁ ଦିଆଯାଇଛି ପରିମଳ ବ୍ୟବସ୍ଥା, ତେଣୁକରି ସେ ଯେଉଁ ଭଳିଆ ମନମୁଖୀ କରୁଛନ୍ତି ତା ଫଳରେ ସିଧାସଳଖ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛି ଏବଂ କାହା ଘର ଆଗରୁ ଅଳିଆ ସଫା ହେଉନି, ଡ୍ରେନ୍ମାନଙ୍କରେ ଠିକ୍ସେ ପଙ୍କ ଉଦ୍ଧାର କରାଯାଉନି। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଯେପରି ଭାବରେ ହେଉ କିପରି ଲୋକ ଯେଉଁ ସରକାରଙ୍କ ନିଦ ଭାଙ୍ଗୁ ଏ ପ୍ରତି। ନାଇଁ ଆଜ୍ଞା, ଆମେ 7 ଭିତରେ ଆମ ଆଠଗଡ଼ ଏନ୍ଏସିର ଆମେ ବହୁ ପ୍ରକାର ଆମେ ପରିମଳ ବ୍ୟବସ୍ଥାକୁ ଆମେ ସୁଧାର ରୂପେ ଆଣିଲୁଣି। ମୋ 5 ଭିତରେ ମୁଁ ନିଶ୍ଚିନ୍ତ ସୁଧାର କାର୍ଯ୍ୟକୁ ଆହୁରିରୁ ଅଧିକରୁ ଅଧିକ କରିବି, ଯେମିତି ମୋତେ ମୁଁ ଯେମିତି ମୋ ପରିମଳକୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯେମିତି 18 ୱାର୍ଡ଼ର ଯେମିତି ପରିମଳକୁ ମୁଁ ସ୍ୱଚ୍ଛ ସୁନ୍ଦର କରିପାରିବି। ଆଠଗଡ଼ ବିଜ୍ଞାପିତ ଅଞ୍ଚଳର 18 ୱାର୍ଡ଼ର ଅଧିବାସୀ ଡ୍ରେନେଜ୍ ସମସ୍ୟାକୁ ନେଇ ହନ୍ତସନ୍ତ ହେଉଥିବା ବେଳେ ଏ ଦିଗରେ ସରକାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।